ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ନଳବାହାରଠାରେ ଓଭରବ୍ରିଜ୍ ୱାଲ୍କୁ ଧକ୍କା ଦେଲା ବୋଲେରୋ 6 ଗୁରୁତର ସମସ୍ତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭୋଗରାଇ ଥାନା ଅନ୍ତର୍ଗତ ଗମ୍ଭାରୀ ଗ୍ରାମର ମଦନ ଗଙ୍ଗୀଙ୍କ ପରିବାର ଚିକିତ୍ସା ପାଇଁ ଚନ୍ଦନେଶ୍ୱରରୁ ବାଲେଶ୍ୱରକୁ ଏକ ବୋଲେରୋ ଗାଡ଼ିରେ ଯାଉଥିଲେ। ହେଲେ ସକାଳ ପ୍ରାୟ 6ଟା ସମୟରେ ବୋଲେରୋ ଚାଳକଙ୍କର ଅସାବଧାନତା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ନଳବାହାର ସ୍ଥିତ ଓଭରବ୍ରିଜ୍ ୱାଲ୍କୁ ବାଡ଼େଇ ହୋଇଥିଲା। ବୋଲେରୋରେ ଥିବା ଗୋଟିଏ ପରିବାରର 6 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ବସ୍ତା ପୋଲିସ ପହଞ୍ଚି ଗୁରୁତର ଓ ଆହତଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏକ ମହିଳାଙ୍କର ମୁଣ୍ଡରୁ କେଶ ସମ୍ପୂର୍ଣ୍ଣ ଉପାଡ଼ି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଚର୍ଚ୍ଚା ହେଉଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।